ନମସ୍କାର। ଗୋଟେ କଥା ଜାଣିଛନ୍ତି, ଝରଣା ଯେତେବେଳେ ତଳକୁ କଚାଡି ହେଇକି ପଡେ ନା, ସେ ତଳକୁ ହିଁ ବୋହି ଚାଲେ। ସେ ଚେଷ୍ଟା କଲେ ବି ଉପରକୁ ବୋହି ପାରେନି, କାରଣ ତାର ସବୁ ବାଟ ବନ୍ଦ ହେଇଯାଇଥାଏ। ସେମିତି ମଣିଷର ଚରିତ୍ର, ଯଦି ଥରେ ଖରାପ ହେଇଯାଏ ନା, ସେ ଚାହିଁଲେ ବି ସେ ଚରିତ୍ରକୁ ସୁଧାରି ପାରେନି। ତାର ଅତୀତକୁ ସେ ଚେଷ୍ଟା କଲେ ବି ସୁଧାରି ପାରେନି। ହୁଏତ ବର୍ତ୍ତମାନ ଯେତେ ଭଲ ହେଇଥାଉ, କିନ୍ତୁ ଅତୀତର ସେ କଳଙ୍କ ନା ପୁଣି ଥରେ ତା ବର୍ତ୍ତମାନକୁ କେବେ ନା କେବେ ଫେରିକି ଆସେ। ସେଥିପାଇଁ କି ଆପଣ ସବୁବେଳେ ନିଜ ଚରିତ୍ରକୁ ଏମିତି ରଖନ୍ତୁ, ନିଜ ସଂସ୍କାରକୁ ଏମିତି ରଖନ୍ତୁ ଯେ ଆପଣଙ୍କୁ ଆଙ୍ଗୁଠି ଦେଖେଇବା ବାଲା, ହାତ ଉଠେଇବା ବାଲା ସେ ଥରେ ଭାବିବ ଯେ ମୁଁ କାହାକୁ ହାତ ଉଠଉଛି, ମୁଁ କାହାକୁ ଆଙ୍ଗୁଠି ଦେଖୁଛି। କାରଣ ମଣିଷର ପାଖରେ ଧନ ଥାଉ ୟା ନଥାଉ, କିନ୍ତୁ ଯଦି ମଣିଷର ଚରିତ୍ର ଆଉ ସଂସ୍କାର ମଣିଷକୁ ସବୁ ଜାଗାରେ ନମସ୍ୟ କରିକି ରଖେ। ରାଧେ ରାଧେ।